नमस्कार मैम, नमस्कार सर, नमस्कार सर। अरे आज तो छुआ करो कंपटीशन नहीं, आज तो बड़ों करो। मु छुआ न हो। आउ? मु बड़ा पिला। कोड मु बड़ा पिला, तुम तो एमती मा पिला पर एडिक्ट है तुम्हें। ना मु बड़ा पिला। बड़ा पिला क्यों दिया ला? मु मो हाइट छोटो सेती भाई। ମୁଁ ବହୁତ ଗର୍ବ କରେ କାରଣ ମୁଁ ଭାବିନଥିଲି କେବେ ମୋ ଝିଅ ରଜକୁଣ୍ଡରେ ଚାନ୍ସ ପାଇବ। ତା'ର କିନ୍ତୁ ଛୋଟବେଳରୁ ଇଚ୍ଛା ଥିଲା ଟିଭିରେ ଆସିବା ପାଇଁ, ଯାହା ହଉ ତା ସ୍ୱପ୍ନଟା ପୁରା ହେଉଛି। ଆମକୁ ଏତେ ଖୁସି ଲାଗୁଛି ନା, ମାନେ ବହୁତ ଗର୍ବ ଲାଗୁଛି କି ମୁଁ ମୋତେ ଏବେ ଯୁଆଡ଼େ ଗଲା ଏଇ ଗାର୍ଗିର ମାମା ଯାଉଛନ୍ତି, ଦେଖରେ ଗାର୍ଗିର ମାମା ଯାଉଛନ୍ତି ଏମିତି କହୁଛନ୍ତି ଏବେ, ମୋତେ ବହୁତ ଖୁସି ଲାଗୁଛି। ତ ଗାର୍ଗିର ସେ ଯେଉଁ ଛୋଟ ହାଇଟ୍ ଯୋଗୁଁ